ନମସ୍କାର, ମୁଁ ଗାୟତ୍ରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି ଛାତ ଉପରକୁ। ଦେଖିଲେ ଆସିକି ବହୁତ ସାରା ଚଢ଼େଇ ଆସିକି ଛାତ ଉପରେ ବସୁଛନ୍ତି ସକାଳୁ ସକାଳୁ, ମାନେ ଯେତେବେଳେ ଖରା ବାହାରି ନାହିଁ। ଆଉ ଏଠି ଝୁଡ଼ଙ୍ଗ ଦେଖିପାରୁଥିବେ, ଏଠି ଦୁଇଟା ଝୁଡ଼ଙ୍ଗ ଗଛ ମୁଁ ଏଇ ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି, ତ ବଡ଼ ହେଇକି ଏବେ ସବୁଯାକ ଫୁଲ ତା'ର ଝୁଡ଼ଙ୍ଗ ହେଇଯାଉଛି। ମୁଁ ଖରାଦିନରେ ଯେଉଁ ଝୁଡ଼ଙ୍ଗ ଗଛ ଲଗେଇଥିଲି ଏଇ ସେମ୍ ମଞ୍ଜି, କିନ୍ତୁ ଯେତିକି ଫୁଲ ଆସୁଥିଲା ଝଡ଼ି ଯାଉଥିଲା, ସବୁଗୁଡ଼ା ଝୁଡ଼ଙ୍ଗ ହେଉନଥିଲା, କିନ୍ତୁ ଏଥର ଭଲ ଝୁଡ଼ଙ୍ଗ ହେଉଛି। ଆଉ କସମସ୍ ଫୁଲ ତ ଚାରିଆଡ଼େ ଗାର୍ଡେନ୍ରେ ଫୁଟିଗଲାଣି, ମୁଁ ପ୍ରାୟ ସବୁ ଜାଗାରେ ରଖିଦେଇଛି, ତ ବହୁତ ସୁନ୍ଦର ଦେଖାହେଉଛି ଚାରିଆଡ଼େ ଫୁଲ ଫୁଟିକି। ଆକ୍ଚୁଆଲି ଏଇଟା ଦୁଇ ଦିନ ତଳର ଭିଡ଼ିଓ ହେଲାଣି, ମୁଁ ପ୍ରାୟ ଫୁଲ ତୋଳିକି ସର୍ଟସ୍ ଭିଡ଼ିଓ ପକାଏ, ଆପଣମାନେ ଦେଖିଥିବେ, କିନ୍ତୁ ସେଦିନ ଭାବିଲି କି ନାଇଁ ମଝିରେ ମଝିରେ ଲଙ୍ଗ ଭିଡ଼ିଓରେ ବି ଫୁଲ ତୋଳା ଦେଖେଇଲେ ମୋର ସବସ୍କ୍ରାଇବର୍ମାନଙ୍କୁ ଭଲ ଲାଗିବ। ତାହେଲେ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଫୁଲ ତୋଳିଥିଲି। ଏବେ ମନ୍ଦାର ଫୁଲ ତ ଆପଣ ଦେଖିପାରୁଥିବେ, ସବୁଦିନ ଭିଡ଼ିଓରେ ପ୍ରାୟ ମୁଁ ପକାଉଛି, ବହୁତ ଫୁଲ ଫୁଟୁଛି ମନ୍ଦାର ଗଛରେ। ଆଉ ମୋ ପାଖରେ ପ୍ରାୟ 8-10 ପ୍ରକାର ମନ୍ଦାର ଗଛ ଅଛି, କିନ୍ତୁ ସବୁଦିନ ସବୁ ଗଛରେ ଫୁଲ ଫୁଟେନି। ଜଣେ କିଏ ସବସ୍କ୍ରାଇବର କହିଥିଲେ କି ମନ୍ଦାର ଗଛ କେତେ ପ୍ରକାର ଅଛି, କେତେ ପ୍ରକାର ଫୁଲ ଫୁଟିଛି ଦେଖେଇବା ପାଇଁ, ତ ଏଇଟା ସମ୍ଭବ ହେଇପାରୁନି ଏଥିପାଇଁ କାହିଁକିନା ସବୁଦିନ ସବୁ ଗଛରେ ଫୁଲ ଫୁଟେନି। ଯେଉଁଗୁଡ଼ା ଦେଶୀ ଗଛ ସେଥିରେ ତ ସବୁଦିନ ଫୁଟୁଛି, କିନ୍ତୁ ଯେଉଁଗୁଡ଼ା ହାଇବ୍ରିଡ଼ ଗଛ ଛୋଟ ଅଛି, କେଉଁଦିନ କେଉଁ ଗଛରେ ଫୁଟୁଛି ସେଥିପାଇଁ ଦେଖେଇ ହେଉନି। କିନ୍ତୁ ମୋ ପାଖରେ ଅଛି ପ୍ରାୟ 8-10 ପ୍ରକାର ମନ୍ଦାର ଗଛ, କେତେଟା ଛୋଟ ଗଛ ବି ଅଛି ଯେଉଁଗୁଡ଼ା ମୁଁ ଏ ବର୍ଷ ଡାଳରୁ ଚାରା ରେଡ଼ି କରିଛି। ଆଉ ଏବେ ଶୀତ ଆସିଲାଣି ତ ପ୍ରାୟ ମନ୍ଦାର ଗଛରେ ଫୁଲ ଫୁଟିବନି କହିଲେ ଚଳେ, ଶୀତ ଦିନରେ ମନ୍ଦାର ଗଛରେ ବେଶୀ ଫୁଲ ଫୁଟେନି। ଏ ଆଲାମାଣ୍ଡା ଫୁଲ ବି ଆଉ ଶୀତ ଦିନରେ ଫୁଟିବନି ଜମା, ସେ ଗଛ ବି ପୁରା ସେମିତି ଶୁଖିଲା ଭଳିଆ ହେଇକି ସବୁ ରହିବ। ଯାହା ବି ଅଛି ଫୁଲ ଫୁଟିବ, ଏବେ ଏଇ କସମସ୍ ଫୁଲ ଭର୍ତ୍ତି ହେଇଗଲାଣି ଗାର୍ଡେନ୍ରେ, ମାନେ ସେତେ ଦିନ ହେଲା ଫୁଟୁନଥିଲା, ଫୁଟିଲା ଯେ ଏକାଥରେ ଗୁଡ଼ାଏ ଫୁଲ ଫୁଟିଯାଉଛି, ତ କିଛି କିଛି ପୂଜା ପାଇଁ ମୁଁ ତୋଳି ନେଉଛି। ନ ତୋଳିଲେ ଗଛରେ ରହିଲେ ସେ ପୁଣି ମଞ୍ଜି ହେବ, ଅଧିକ ମଞ୍ଜି ହେଲେ ଗଛରେ ଆଉ ନୂଆ ଫୁଲ ଆସେନି, ଆଉ ଗଛଟା ବି ଜଲ୍ଦି ମରିଯିବ, ସେଥିପାଇଁ କିଛି କିଛି ଫୁଲ ତୋଳି ନେବା ଦରକାର। ଆଉ ଯଦି ମଞ୍ଜି ଦରକାର ନାହିଁ ତାହେଲେ ଫୁଲ ଯେଉଁଗୁଡ଼ା ଶୁଖିଯିବ ମାନେ ତାକୁ ଛିଡ଼େଇକି ଫିଙ୍ଗି ଦେବା ଦରକାର। ତ ଏଠି ମୋର ଫୁଲ ତୋଳା ସରିଯାଇଛି, ଦେଖିପାରୁଥିବେ ଏତିକି ଫୁଲ ମୋତେ ଠାକୁର ପୂଜା ପାଇଁ ଡେଲି ମୋ ଗାର୍ଡେନ୍ରୁ ମିଳିଯାଉଛି, ସେଇଟା ମୋତେ ବହୁତ ଖୁସି ଲାଗେ। ନହେଲେ ଟାଉନ୍ମାନଙ୍କରେ ଫୁଲ ମିଳିବା ଭାରି ସମସ୍ୟା। ଏଠି ଟିକମା ଫୁଲ ବି ସବୁ ଫୁଟିଲାଣି, ଅରେଞ୍ଜ କଲର୍ର ଟିକମା ଫୁଟୁଥିଲା, ଏବେ ଟିକେ ଅଧିକ ଫୁଟୁଛି। ଆଉ ଏବେ ଗଙ୍ଗଶିଉଳି ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି, ଆକୁ ଆମର ଶୃଙ୍ଗାର ହାର ବୋଲି ବି କୁହନ୍ତି, ଏହାର ବାସ୍ନା ତ ପୁରା ମହକି ଯାଏ। ଏବେ ଅଳ୍ପ ଅଳ୍ପ ଫୁଟିଛି, କଢ଼ ବହୁତ ସାରା ଆସିଛି, ଆଗକୁ ଅଧିକ ଫୁଟିବ। ସକାଳୁ ସକାଳୁ ଯେତେବେଳେ ଗାର୍ଡେନ୍କୁ ଆସେ ଏହାର ବାସ୍ନାଟା ଆସିକି ନାକରେ ବାଜେ, ବହୁତ ଭଲ ଲାଗେ। ଆଉ ଝୁଡ଼ଙ୍ଗ ଏଇଠି ଗଛରେ କିଛି ହେଇଥିଲା, ଆହୁରି କଷି ଆସିଛି ଦେଖିପାରୁଥିବେ, ସବୁ ଛୋଟ ଛୋଟ ଅଛି, ତ ଯେତିକି ବଡ଼ ହେଇଥିଲା ତୋଳି ନେଇଥିଲି, ଡାଲମାରେ ପକାଇ ଦେଇଥିଲି ଆଜି ଏତିକି ଝୁଡ଼ଙ୍ଗ। ଘାସ ବି କିଛି ତୋଳି ଆଣିଥିଲି, ଏଠି ହନି ବନିଙ୍କୁ ଦେଇଦେଇଛି, ସେମାନେ ଏଠି ବଢ଼ିଆ ଖାଉଛନ୍ତି, ସକାଳୁ ସକାଳୁ ତାଙ୍କୁ ଘାସ ଦିଆଯାଏ। କିଛି ଘାସ ମୁଁ ସେଥିପାଇଁ ବଞ୍ଚେଇକି ରଖେ, ଉପାଡ଼ିକି ଫିଙ୍ଗେନି, କାହିଁକିନା ଏମାନଙ୍କୁ ଖାଇବାକୁ ଦେବା ପାଇଁ ହେଲେ ହଠାତ୍ ବାହାରକୁ ତ ଯାଇ ହୁଏନି ସବୁବେଳେ, ତ ସେଇଠୁ ଘାସ ନେଇ ଆସେ। ଏବେ ଏମାନେ ଏଇ ବାଲକନିରେ ରହୁଛନ୍ତି, ବାଲକନି ଅପରିଷ୍କାର କରିଦିଅନ୍ତି, ମୁଁ ଡେଲି କ୍ରିଷ୍ଣା ଓ ତା ବାବା ବାହାରିଗଲା ପରେ ବାଲକନି ସଫା କରେ। ଆଉ ସେମାନେ ବାହାରିଗଲା ପରେ ଆଜି ମୁଁ ସକାଳେ ବ୍ରେକଫାଷ୍ଟରେ ଖାଇଥିଲି ରୁଟି ଡାଲମା, ଡାଲମା ବନେଇଥିଲି ଭାତରେ ଖାଇବା ପାଇଁ, ସେମାନେ ଖାଇକି ଯାଇଥିଲେ, ତା ସାଙ୍ଗରେ କିଛି କାକୁଡ଼ି ନେଇ ଆସିଥିଲି। ସକାଳ ଖାଇବାରେ ମୋତେ ପ୍ରାୟ ତରକାରୀ ଖାଇବାକୁ ଇଚ୍ଛା ହୁଏନି, ମୁଁ ପ୍ରାୟ ଆଭଏଡ଼ କରେ, ରାନ୍ଧି ତ ଦେଇଥାଏ କିନ୍ତୁ ଖାଏନି କେବେ, କେତେବେଳେ ଚା ରୁଟି, କେତେବେଳେ ଅମୁଲ ରୁଟି ଏମିତି ଖାଇଦିଏ, କେତେବେଳେ ଓଟ୍ସ ଖାଇଦିଏ, କିନ୍ତୁ ଆଜି ଯେହେତୁ ଡାଲମା ହେଇଥିଲା ସେଥିପାଇଁ ଖାଇଲି, କାହିଁକିନା ମୋତେ ରୁଟି ଡାଲମା ନହେଲେ ପରଟା ଡାଲମା ବହୁତ ଭଲ ଲାଗେ। ତା'ପରେ ମୁଁ ପିଇଥିଲି ଟିକେ ଅପରାଜିତା ଟି, ତ ଆପଣମାନେ କିଏ ବେଳେବେଳେ ପଚାରନ୍ତି ଯେ କେମିତି ଅପରାଜିତା ଟି ପିଅନ୍ତି ବୋଲି, ସେଥିପାଇଁ ଆଉ ଥରେ ଆଜି ଦେଖାଉଛି, ଆଗରୁ କେବେ ଗୋଟେ ଦେଖାଇଥିଲି ଭିଡ଼ିଓରେ। ତ ଅପରାଜିତା ଟି ବନେଇବା ପାଇଁ ଏମିତି ଫ୍ରେଶ୍ ଫୁଲ ନେଇପାରିବେ ବା ଶୁଖେଇକି ବି ଫୁଲକୁ ରଖିକି ୟୁଜ୍ କରିପାରିବେ। ମୋର ଯେହେତୁ ଏବେ ଫ୍ରେଶ୍ ବାହାରୁଛି ଫୁଲ, ମୁଁ ଫ୍ରେଶ୍ ଫ୍ରେଶ୍ ଫୁଲ ନେଇଯାଇଥିଲି, ତ ଗୋଟେ କପ୍ ଟି ବନେଇବା ପାଇଁ 6-7 ଫୁଲ କାଫି। ସେତିକି ଫୁଲକୁ ଆପଣ ଏମିତି ପାଣି ଗରମ ହୋଇଗଲା ପରେ ପାଣିରେ କିଛି ସମୟ ରଖିଦେବେ, ଗରମ ପାଣିରେ ପକାଇ 4-5 ମିନିଟ୍ ପରେ ସେ ତା'ର କଲର୍ଟା ପାଣିରେ ଛାଡ଼ିଦେଇଥିବ, ପୁରା ଫୁଲଟା ହ୍ୱାଇଟ୍ ଦେଖାହେଉଥିବ, ତ ତା'ର କଲର୍ଟା ପାଣିରେ ଛାଡ଼ିଦେଲା ପରେ ସେ ଫୁଲଟାକୁ ଛାଣିଦେବେ, ବା ସେ ପାଣିଟାକୁ ଛାଣିକି ଗୋଟେ କପ୍ରେ ନେଇନେବେ। ତା'ପରେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବେ, 4-5 ଠୋପା ଲେମ୍ବୁ ରସ, କାହିଁକିନା ଅପରାଜିତାର ସେମିତି କିଛି ଟେଷ୍ଟ ନଥାଏ, ତା'ର ଖାଲି କଲର୍ଟା ଆସେ,
ତେଣୁ ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ଟିକେ ଲେମ୍ବୁ ସେଥିରେ ଚିପୁଡ଼ିଲେ ଯାଇକି ତା'ର କିଛି ଟେଷ୍ଟ ଟିକେ ଆସିବ। ସେଥିପାଇଁ ଲେମ୍ବୁ ଚିପୁଡ଼ିବେ, ଆଉ ଲେମ୍ବୁ ଚିପୁଡ଼ିଲା ପରେ ତା'ର କଲର୍ ଚେଞ୍ଜ ହୋଇଯାଏ, ଏମିତି ଉଜାଲା ପରିକା ପର୍ପଲ୍ କଲର୍ର। ଆଉ ମିଠା ପାଇଁ ମୁଁ ଟିକେ ମହୁ ଆଡ଼୍ କରିଛି, ଆପଣଙ୍କ ଇଚ୍ଛା, ଆପଣ ଯଦି ଚିନି କି ଗୁଡ଼ ବି ଆଡ଼୍ କରିପାରିବେ। ତାପରେ ରେଡ଼ି ହୋଇଯିବ ଅପରାଜିତାର ଗୋଟେ ଗରମା ଗରମ ଡ୍ରିଙ୍କ, ଏଟାକୁ ଅପରାଜିତା ଟି ବୋଲି ବି କହନ୍ତି। ତ ମୁଁ ପ୍ରାୟ ଏମିତି ଯେତେବେଳେ ବେଶୀ ଫୁଲ ଫୁଟେ ଅପରାଜିତା ଫୁଲ, ମୁଁ ଏମିତି ବନେଇକି ପିଏ, ଆଉ ଘରେ ବି କ୍ରିଷ୍ଣାକୁ ତା ବାବାଙ୍କୁ ବି ଦିଏ। ଏଇଟା ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଥ ବେନିଫିଟ୍ସ ଅଛି ଆର, ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିକି ବି ଦେଖିପାରିବେ ଏହା ବିଷୟରେ। ଅପରାଜିତା ଫୁଲକୁ ଆହୁରି ବି କିଛି ରେସିପିରେ ବି ୟୁଜ୍ କରାଯାଏ ତା'ର କଲର୍ଟାକୁ ଆଣିବା ପାଇଁ, କାହିଁକିନା ବହୁତ ସହଜରେ ତା'ର କଲର୍ଟା ଛାଡ଼ିଯାଏ ଫୁଲରୁ। ଏଇଟା ଗୋଟେ କଲର୍ଫୁଲ୍ ନାଫ୍ଥାଲିନ୍ ବଲ୍ସର ପ୍ୟାକେଟ୍ ଥିଲା, ବହୁତ ଦିନ ହେଇଗଲାଣି ରହିଲାଣି। ଆକ୍ଚୁଆଲି ମୁଁ 3 ପ୍ୟାକେଟ୍ ଆଣିଥିଲି, ଗୋଟେ ଅଫର୍ ଥିଲା, କେଉଁଠୁ ଗୋଟେ ମଲ୍ ଯାଇଥିଲି, ପ୍ରାୟ 1.5 ବର୍ଷ ତଳେ ଆଣିଥିଲି। 2 ପ୍ୟାକେଟ୍ ୟୁଜ୍ ହେଇଯାଇଛି, ଏଇଟା ଲାଷ୍ଟ ପ୍ୟାକେଟ୍ ଥିଲା, ଜାର୍ରେ ସରିଯାଇଥିଲା, ସେଥିପାଇଁ ଆଜି ତାକୁ ଢାଳିଦେଲି। ଭଲ ଲାଗେ ଏମିତି କଲର୍ ବାଲା ସବୁ ଦେଖିବା ପାଇଁ। ୟାକୁ ବାଥରୁମ୍ରେ ବେସିନ୍ରେ ବି ପକାଇଦେଲେ ଭଲ ଦେଖା ବି ଯାଏ, ଆଉ ଭଲ ବାସ୍ନା ବି ସବୁବେଳେ କର୍ପୂର କର୍ପୂର ବାସ୍ନାଟା ବି ଗୋଟେ ଆସେ, ଭଲ ଲାଗେ। ତ ମୁଁ ପ୍ରାୟ ବାଥରୁମ୍ରେ ବେସିନ୍ରେ ବି ୟାକୁ ୟୁଜ୍ କରେ। କର୍ପୂରର ବାସ୍ନାଟା ବି ଆମକୁ ଗୋଟେ ପଜିଟିଭ୍ ଫିଲ୍ କରାଏ, କାହିଁକିନା ସେଇଟା ଠାକୁରଙ୍କ ପାଖରେ ପୂଜାରେ ବି ୟୁଜ୍ ହୁଏ। ଏଗୁଡ଼ା ସବୁ ରଙ୍ଗୋଲି ମ୍ୟାଟ୍ ବନେଇଛି, ବୋର୍ଡ଼ ମାନେ କାର୍ଡ଼ବୋର୍ଡ଼ ଉପରେ। ଆପଣ ୟାକୁ ବନେଇକି ଏମିତି ରଖିଦେଲେ ପ୍ରତ୍ୟେକ ବର୍ଷ ଏମିତି ରଙ୍ଗୋଲି ଆଉ ପକାଇବାକୁ ପଡ଼ିବନି ଟାଇମ୍ ନଷ୍ଟ କରିକି, ଏମିତି ବନେଇକି ଥରେ ରଖିଦେବେ, ବହୁତ ବର୍ଷ ଆପଣ ଏମିତି ୟୁଜ୍ କରିପାରିବେ। ଏଗୁଡ଼ା କାର୍ଡ଼ବୋର୍ଡ଼ ଉପରେ ସବୁ ବନା ହେଇଛି, ମିରର୍ ଲଗା ହେଇଛି ଆଉ ବୁଟି ଦିଆ ହେଇଛି। ତାକୁ ଏବେ ସଜେଇକି ମୁଁ ଦେଖାଉଛି କେମିତି ଏଇଟା କେଉଁ ଡିଜାଇନ୍ଟା ମୁଁ ବନେଇଛି। ଏଠି ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏଇଭଳିଆ ଆପଣ ଯେତେ ବଡ଼ ଡିଜାଇନ୍ ଚାହିଁବେ ବି ବନେଇ ପାରିବେ। କାର୍ଡ଼ବୋର୍ଡ଼ ଉପରେ ଡ୍ର କରିଦେବେ, ତାକୁ କାଟିଦେବେ, କାଟି ସାରିକି ତାକୁ ମିରର୍ ଲଗାହେବ, କୁଟି ଲଗାହେବ। ତା ପୁରା ପ୍ରସେସ୍ଟା ମୋର ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିବ, କାଲି ମୁଁ ପକେଇବି ଭିଡ଼ିଓ, ଆପଣ ଯାଇକି ସେଠି ଦେଖିକି ଶିଖିପାରିବେ। ବହୁତ ଇଜି ଆଉ ବହୁତ କମ୍ ଖର୍ଚ୍ଚରେ ହେଇଯିବ। ଘରେ ତ ପ୍ରାୟ ସମସ୍ତଙ୍କର କାର୍ଡ଼ବୋର୍ଡ଼ ବକ୍ସ ପଡ଼ିଥିବ, ସେ କାର୍ଡ଼ବୋର୍ଡ଼ ବକ୍ସ ଗୁଡ଼ା ୟୁଜ୍ ହେଇଯିବ। ତା ସାଙ୍ଗରେ ପୁଟି ବହୁତ କମ୍ ଦାମ୍ରେ ମାର୍କେଟ୍ରୁ ମିଳିଯିବ, ଆଉ ଏ କ୍ରାଫ୍ଟ ମିରର୍ ବି ସବୁ ମାର୍କେଟ୍ରୁ ମିଳିଯିବ କମ୍ ଦାମ୍ରେ, ବେଶୀ ଟଙ୍କା ଖର୍ଚ୍ଚ ହେବନି। ଯାହା ଘରେ ଛୋଟ ଛୋଟ ପିଲା ଅଛନ୍ତି ରଙ୍ଗୋଲି ପକେଇବାକୁ ଦିଅନ୍ତିନି ବା ପକେଇଲା ମାନେ ଘାଣ୍ଟିଦେବେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ସଲ୍ୟୁସନ୍। ଏମିତି ଯେତେ ବଡ଼ ଡିଜାଇନ୍ ଚାହିଁବେ ବନେଇକି ତାକୁ ରଖିଦେବେ, ଆଉ ଖାଲି ଜଷ୍ଟ ଗୋଟେ 2 ମିନିଟ୍ରେ ତାକୁ ସେଟ୍ କରିଦେବେ, ତା ଉପରେ ଦୀପ ବି ଧୋଇକି ଜଳେଇ ପାରିବେ, ବହୁତ ସୁନ୍ଦର ଲାଗିବ। ତ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି ବହୁତ ଇଜିଲି କରିପାରିବେ, ଯାଇକି ଭିଡ଼ିଓ ଦେଖିକି ଶିଖନ୍ତୁ। ରାତିରେ ଏଠି କ୍ରିଷ୍ଣା ତା ରୁମ୍ରେ ବସିକି ପାଠ ପଢ଼େ, ଆଉ ମୁଁ ସେଠି ତଳେ ବସିକି ମୋର କ୍ରାଫ୍ଟ କାମ ଯାହା ବି ଥାଏ ମୁଁ କରେ ସେଠି କିଛି ସମୟ। ସେ ଭିତରେ ସେ ତା'ର ଯାହା ପାଠ ପାଠ ମୋତେ ପଚାରେ ମୁଁ କହିଦିଏ, ତା ଉପରେ ବି ଟିକେ କିଛି ସମୟ ନଜର ରହେ ପାଠ ପଢ଼ିଲା ବେଳେ। ତା'ପରେ ପୁଣି ରୋଷେଇ, ଯାହା ଘରର କାମ ସବୁ ଚାଲେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।